ଏହା ଏକ ସନ୍ତୁଳିତ କଣ୍ଢେଇ। ଏଥିପାଇଁ ତିନି ଷ୍ଟାଣ୍ଡବାଲା କାଠ ଟେବୁଲ କଣ୍ଢେଇ ବାହୁବାଲା ଦରକାର। ତେଣୁ ଏହିପରି ଭାବରେ କାଠର କଣ୍ଢେଇକୁ ଦୁଇ ପାଖରେ ଫିକ୍ସ କରିବ, ଯାହାର ତଳେ ଓଜନଦାର ବର୍ଗାକାର ଦରକାର, ତାକୁ ଆଣି ଏଇ ତିନି ଷ୍ଟାଣ୍ଡବାଲା ଟେବୁଲ ଉପରେ ମଝିରେ ଏହିପରି ସଜେଇକି ରଖିବ। ରଖିଲା ପରେ ଯଦି ଆମେ ତଳ ବାହୁକୁ ଟିକେ ହଲେଇବୁ, ସେ ଏହିପରି ଚାରିପାଖରେ ଘୁରିବା ପାଇଁ ଲାଗି ରହିବ ବହୁତ ଲମ୍ବା ସମୟ ପାଇଁ। ଆଉ ଯଦି ତାକୁ ଗୋଟିଏ ବାହୁରୁ ଆମେ ଏହିପରି ଭାବରେ ତାକୁ ହଲେଇବୁ, ସେ ତଳ ଉପରେ ନାଚ ରହିବ। ଆଉ ଉପରେ ଯଦି ତାକୁ ଏପରି ଘୁରେଇବ ମୁଣ୍ଡ ପଟୁ ଧରି, ସେ ଲମ୍ବା ସମୟ ପାଇଁ ଏମିତି ଘୁରେଇକି ରହିଥିବ। ଆଉ ଯଦି ଟିକେ ତା ବାହୁକୁ ଧରିକି ଜୋରରେ ହଲେଇବ, ସେ ପୁରା ଜୋରରେ ଏହିପରି ଭାବରେ ନାଚିକି ରହିବ ବହୁତ ଲମ୍ବା ସମୟ ପାଇଁ। ଇଏ ଲିକିନ୍ ତଳେ ପଡ଼ିବ ନାହିଁ, କିନ୍ତୁ ଏହା ତା'ର ଲମ୍ବା ବାହୁ ପାଇଁ ଏହାଟା ସମ୍ଭବ ହୁଏ।